କାଶତଣ୍ଡି କ'ଣ କେବଳ ମାତ୍ର ଗୋଟେ ଫୁଲ, ନା ତା ମଧ୍ୟରେ ଲୁଚି ରହିଛି କିଛି କାହାଣୀ? ମା'ଙ୍କ ଆଗମନରେ କାଶତଣ୍ଡି କ'ଣ ପାଇଁ ହସୁଥାଏ? ଏହିସବୁକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଆସନ୍ତୁ ଜାଣିବା। ସୁନ୍ଦର ସୁଶୀଳା ସର୍ବଗୁଣ ସମ୍ପନ୍ନରେ ପରିପୂର୍ଣ୍ଣ କାଶତଣ୍ଡି ନାମକ ଝିଅଟିଏ ଥିଲା। ଗୁଣରେ ଯେପରି, ରୂପରେ ମଧ୍ୟ ସେମିତି ଗୋଟିଏ ଚାଉଳରେ ଗଢ଼ା। ସେ ଥିଲା ଗରିବ ଜାତିର ନିମ୍ନ ବା ଅଛୁଆଁ। ସବୁଦିନ ନଈ ପଠାରେ ବସି ନଈର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ କାଶତଣ୍ଡିକୁ ବହୁତ ଭଲ ଲାଗେ। ସେଇ ରାସ୍ତା ଦେଇ ରାଜାଙ୍କର ପୁଅ ରାଜକୁମାର ସବୁଦିନ ଯିବା ଆସିବା କରନ୍ତି। ନଈ ପଠାରେ ବସିଥିବା କାଶତଣ୍ଡିର ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦିଅନ୍ତି। ସତେ ଯେପରି କାଶତଣ୍ଡିର ସୌନ୍ଦର୍ଯ୍ୟ ଆଗରେ ନଈର ସୌନ୍ଦର୍ଯ୍ୟ ତୁଚ୍ଛ ପରି ମନେହୁଏ। କାଶତଣ୍ଡି ଯେବେ ରାଜକୁମାରଙ୍କୁ ଦେଖେ, ତା କୁଆଁରୀ ମନରେ କେଉଁଠି ନା କେଉଁଠି ପ୍ରେମର ସ୍ପର୍ଶ ପାଏ। ରାଜକୁମାର ମଧ୍ୟ କାଶତଣ୍ଡି ପ୍ରେମରେ ପଡ଼ିଯାଇଥିଲେ। ସବୁଦିନ ନଈକୂଳରେ ପ୍ରେମରେ ପୂର୍ଣ୍ଣ ଦୁଇ ମନର ମିଳନ ହୁଏ। ସେବାୟତଙ୍କଠାରୁ ଏସବୁ ଶୁଣି ଗର୍ଜି ଉଠିଲେ ରାଜା। ଗୋଟିଏ ଗରିବ ପୁଣି ଅଛୁଆଁ ଝିଅ ହୋଇ ରାଜକୁମାରଙ୍କୁ ପ୍ରେମ କରିବ? କୁ ମାରି ପୋତି ଦେବା ପାଇଁ ସେନାପତିଙ୍କୁ ଆଦେଶ ଦେଲେ ରାଜା। ରାଜକୁମାରଙ୍କୁ ବଳପୂର୍ବକ ଧରି କାଶତଣ୍ଡିକୁ ମାରିଦେଲେ ରାଜାଙ୍କ ସୈନିକ। ବିରହ ଦୁଃଖରେ ରାଜକୁମାର କାଶତଣ୍ଡିଙ୍କୁ କହିଲେ, ତା ବିନା ସେ ମଧ୍ୟ ଜୀବନ ହାରିଦେବେ। ମୃତ୍ୟୁ ପୂର୍ବରୁ କାଶତଣ୍ଡି ରାଜକୁମାରଙ୍କୁ କହିଲେ, ତୁମକୁ ତୁମ ପ୍ରେମର ରାଣ, ତମେ କେବେ ଆତ୍ମହତ୍ୟା କରିବ ନାହିଁ କି ନିଜର କ୍ଷତି କରିବ ନାହିଁ। ତୁମେ ରାଜ୍ୟର ଶାସନ କରିବ। ମୁଁ କଥା ଦେଉଛି, ପ୍ରତିବର୍ଷ ପାର୍ବଣରେ ତମକୁ ଦେଖା କରିବା ପାଇଁ ଆସିବେ ଏଇ ନଦୀ ପିଠାକୁ କାଶତଣ୍ଡି ଫୁଲ ରୂପରେ। ପ୍ରତିବର୍ଷ ଶରତ ଋତୁରେ ଆମ ମିଳନ ହେବ। ଏଇ ନଦୀ କୂଳରେ ତୁମେ ମୋ ପାଇଁ ଅପେକ୍ଷା କରି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।